ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା, ଭାକୁର ମାଛର ଝୋଳ। ତ ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଭାକୁର ମାଛର ଝୋଳ ପାଇଁ ମାଛ ନେବା। ପ୍ରାୟତଃ ମୁଁ ଏଠି 1 କେଜି ମାଛ ନେଇଯାଇଛି। ତାକୁ ହଳଦୀ ଲୁଣରେ ଭଲସେ ମ୍ୟାରିନେଟ୍ କରିଦେଇଛି। ବର୍ତ୍ତମାନ ଆମେ ମସଲା ପାଇଁ ତା ନେବା ପିଆଜ, ଅଦା, ଟମାଟ, ରସୁଣ ଏବଂ ଆପଣ ଯେତିକି ଆଳୁ ଖାଆନ୍ତି ସେ ଅନୁସାରେ ଆଳୁ। ଆମେ କ'ଣ କରିବା ନା, ସେଗୁଡ଼ାକ ସବୁ ଭଲସେ ଅଦା ରସୁଣକୁ ଏଠି ଦେଖନ୍ତୁ ଗ୍ରାଇଣ୍ଡରରେ ମିକ୍ସ କରିଦେଇଛି। ପିଆଜ ନେଇଛି, ଟମାଟୋ ନେଇଛି ଏବଂ ଅଦା ରସୁଣ ଯେଉଁ ଦୁଇଟାକ ମିକ୍ସ କରିଦେଇଛି, ଏକା ସହିତ କରିଦେଇଥିଲି। ମୁଁ ସେ ଯେଉଁ ଅଦା ରସୁଣ ପେଷ୍ଟ କରିଛି, ସେଗୁଡ଼ାକରୁ ଚୋପା ଭଲସେ କାଢ଼ି ଦେଇଥିଲି ଏବଂ ଆଳୁକୁ ପରିଷ୍କାର କରି ପାଣିରେ ବତୁରେଇ ଦେଇଥିଲି, ଯାହାକି ଆଳୁ ଉପରେ ଲାଗିଥିବା ମାଟି ଗୁଡ଼ାକ ଧୋଇଯିବ। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ରେଡ଼ି ତରକାରୀ ପାଇଁ। ବର୍ତ୍ତମାନ ଆମେ କ'ଣ କରିବା ନା, କରେଇକି ଚୁଲିରେ ବସେଇ ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲା ପରେ ମାଛକୁ ସବୁ ଭଲସେ ସେ ତେଲରେ ଭାଜିଦେବା। ଆପଣମାନେ ମନେ ରଖିବେ, ମାଛକୁ ଯେତେ ଭଲସେ ଭାଜିବେ, ସେତେ ତରକାରୀଟା ଟେଷ୍ଟ ଆସିବ। ମାଛକୁ ପୁରା ଲୋ, ମାନେ ଅଳ୍ପ ଜାଳରେ ଭାଜିବେ, ଯାହାଫଳରେ କି ମାଛର ଟେଷ୍ଟଟା ଭଲ ଆସିବ, ମାଛ ପୋଡ଼ିବନି ହେଲା, ଭିତର ମଧ୍ୟ ସିଝି ସିଝି ଆସ୍ତେ ଆସ୍ତେ ଭଲସେ ପୁରା ହେଇଯିବ। ତରକାରୀରେ ଯେତେବେଳେ ମାଛ ପକାଇବା, ସେ ମାଛ କ'ଣ ହେବ ନା, ଆମର ଫିଟିବନି, ଭାଙ୍ଗିବନି। ତେଣୁକରି ଆମେ ମାଛକୁ ଗରମ ତେଲରେ ଭାଜିଦେବା ଭଲସେ। ଶୁଖିଲା ମସଲାରେ ମୁଁ ନେଇଛି ହଳଦୀ, ଲଙ୍କାଗୁଣ୍ଡ, ତେଜପତ୍ର, କଲର୍ ପାଇଁ ଚିନି ଏବଂ ଗରମ ମସଲା। ଏଇଠି ବର୍ତ୍ତମାନ ଏଇଗୁଡ଼ାକ ଆମ ଦରକାର। ଲଙ୍କା ଆଉ ଫୁଟଣ ଦରକାର ନାହିଁ, କିନ୍ତୁ ମସଲା ଡବା ଯେହେତୁ ମୋର ଅଛି, ତ ଏଇ ମସଲା ଆମ ତରକାରୀକୁ ଟେଷ୍ଟି କରିବାରେ ବହୁତ ସାହାଯ୍ୟ କରିବ। ତେଣୁ ଏଗୁଡ଼ା ନିହାତି ଦରକାର ଏବଂ ଚିକେନ୍ ମସଲା ମଧ୍ୟ ଗୋଟେ କିମ୍ବା ଦୁଇଟି ଆଡ଼୍ କରିପାରିବେ ଆପଣଙ୍କ ଅନୁସାରେ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଗୁଡ଼ାକ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଲ କଲର୍ ହେଇଯାଇଛି। ଏଇପରି ଭାବରେ ମାଛ ଭାଜିଲେ କ'ଣ ହୁଏ ନା, ମାଛଟା ଆମର ଟେଷ୍ଟ ଲାଗେ। ଦେଖନ୍ତୁ, ଦୁଇ ପଟ ଯାକ ମାଛ ହେଇଗଲାଣି। ବାକି ରଖିଥିବା ମାଛ ଗୁଡ଼ାକ ଭାଜିଦେବା, ଯେପରିକି ଆମର ମୁଣ୍ଡ, ଲାଞ୍ଜ ଏଡ଼ାକ ସବୁ ଏକା ସାଙ୍ଗରେ 1 କେଜି ମାଛ ପଡ଼ିବନି ନା, ମୁଁ ତେଣୁ ତାକୁ ଦୁଇଥର କରି ଭାଜି ଦେଇଛି। ଆମର ମାଛ ବର୍ତ୍ତମାନ ପୁରା ଭଲସେ ଭାଜି ହୋଇ ଆସିଲାଣି। ଦେଖନ୍ତୁ, ମାଛକୁ ଆମେ ଗୋଟେ ପାତ୍ରକୁ ମୁଁ କାଢ଼ି ଦେଇଛି। ମାଛକୁ ମନେ ରଖିବେ, ଭଲସେ ଆସ୍ତେ ଆସ୍ତେ ମାନେ ନିଆଁଟା ଦେଇକିରି ଭାଜିବେ। ବର୍ତ୍ତମାନ ଆମର ମାଛ ଭାଜି ହେଇଥିଲା, ସେ ଯେଉଁ ତେଲ ଟିକେ ବଳିଥିଲା, ସେଥିରେ ମୁଁ ଯେଉଁ କାଟିକିରି ରଖିଥିଲି ଆଳୁ, ତାକୁ ଭଲସେ ଧୋଇକି ସେଥିରେ ସେଇ ବଳିଥିବା ତେଲରେ ଭାଜିଦେଲି। ଦେଖନ୍ତୁ, ଭାଜିବେ ଆପଣ ଆଳୁକୁ। ଆଳୁ ଆସ୍ତେ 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 ଭାଜିକିରି ତାକୁ ଘାଣ୍ଟୁଥିବେ। ଦେଖିବେ, ଆଳୁଟା ଟିକେ କଲର୍ ଚେଞ୍ଜ ହେଇକି ଆସିକି ଭାଜି ହେଇ ଆସିଲା ବେଳକୁ ତାକୁ କାଢ଼ିଦେବେ। ଏଇଠି ଆଳୁ ବର୍ତ୍ତମାନ କାଢ଼ିଦେଲି। ଦେଖନ୍ତୁ, ତାପରେ ଆମ କରେଇ ତାତିକି ଅଛି। ସେଥିରେ ଆମେ କ'ଣ କରିବା ନା, ତେଲ ଆଡ଼୍ କରିବା। ବେଶୀ ତେଲ ଆଡ଼୍ କରିବାନି, କାରଣ ଆମେ ମାଛ ଗୁଡ଼ାକ ଭଲସେ ଛାଣିଲା ପରି ଭାଜି ଦେଇଛେ ନା, ତେଣୁ ଅଳ୍ପ ତେଲ ଆଡ଼୍ କରିବା। ତେଲ ଗରମ ହୋଇ ଆସିଲେ ସେଥିରେ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ତରକାରୀର କଲର୍ଟା ପୁରା ଲାଲ ଆସିଥାଏ ଏବଂ ତରକାରୀର ସ୍ୱାଦ ମଧ୍ୟ ଚିନି ଆଡ଼୍ କଲେ ଟିକେ ପରିବର୍ତ୍ତନ ହୋଇଥାଏ ଟିକେ ସ୍ୱାଦରେ। ତେଣୁ ଆମେ ଚିନି ଆଡ଼୍ କରିବା। ଆପଣଙ୍କ ଇଚ୍ଛା, ଆପଣ ଚିନି ମଧ୍ୟ ଆଡ଼୍ କରି ନପାରନ୍ତି। ସମସ୍ତଙ୍କୁ ଭଲ ଲାଗେ ନା କଲର୍ ତରକାରୀ, ତେଣୁ ଆପଣ ଚିନି ମଧ୍ୟ ଆଡ଼୍ ନ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ତେଜପତ୍ର ଦୁଇଟି ଆଡ଼୍ କଲି। ଆପଣଙ୍କୁ ମସଲାରେ ଦେଖେଇଥିଲି ମୁଁ ତେଜପତ୍ର ନେଇଛି ବୋଲି। ଚିନି ଆମର ବର୍ତ୍ତମାନ ଟିକେ ଟିକେ ଫେଣ ହୋଇ ଆସିଲାଣି। ଚିନି ଫେଣ ହୋଇଗଲେ ତାପରେ ଆମେ କ'ଣ କରିବା ନା, ପିଆଜକୁ ପକାଇବା। ଚିନି ପୁରା ଲାଲ ହେବା ଯାଏଁ ରଖିବାନି, ନହେଲେ ତରକାରୀ ଆମର ପିତାଳିଆ ଲାଗିବ। ତେଣୁ ଚିନି ଫେଣ ହୋଇ ଆସିଲେ ସେଥିରେ ଆମେ କ'ଣ କରିବା ନା, ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜକୁ ଆଡ଼୍ କଲି। ପିଆଜ ଆପଣ ମୁଁ ଦେଖେଇଥିଲି ଆଉ ମୁଁ ଦୁଇ, ତିନୋଟି, ଚାରୋଟି ପିଆଜ ରଖିଥିଲି, ତେଣୁକରି ପିଆଜ ମୁଁ ଏଠାରେ ଆଡ଼୍ କରିଦେଲି। ଦେଖନ୍ତୁ, ପିଆଜ ସମ୍ପୁତକ ଆଡ଼୍ କରିସାରିଲା ପରେ ତାକୁ ମଝିରେ ମଝିରେ କ'ଣ କରିବେ ନା ଘାଣ୍ଟିବେ। ଲୁଣ ମଧ୍ୟ ପକାଇଦେବେ ଏଇଠି, କାରଣ ଲୁଣ ପକାଇବା ଦ୍ୱାରା ପିଆଜଟା ଜଲ୍ଦି ପାଚି ଯାଇଥାଏ। ଆମର ଯେତିକି ତରକାରୀରେ ଲୁଣ ଆବଶ୍ୟକ, ମୁଁ ସବୁତକ ଲୁଣ ଏଇଠି ଆଡ଼୍ କରିଦେଲି। ହେଲା, ତାପରେ କ'ଣ କରିବା ନା ଆମେ ଭଲସେ ତାକୁ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ପିଆଜଟା ଆସ୍ତେ ଆସ୍ତେ ସିଝି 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 ପାଚି ଯାଇଥାଏ। ଦେଖନ୍ତୁ, ପିଆଜ ଆମର ପାଚି ଆସିଲାଣି। ଦେଖନ୍ତୁ, ପିଆଜ ପାଚି ଆସିଲାଣି ଆମର। ଏବେ ଆମେ କ'ଣ କରିବା ନା ଯେଉଁ ଗ୍ରାଇଣ୍ଡରିଂ କରିକି ରଖିଥିଲେ ଅଦା ରସୁଣ ପେଷ୍ଟ, ପିଆଜ ପାଚି ଆସିଲାଣି, ତେଲ ଛାଡ଼ିଗଲାଣି, ଏବେ ତାକୁ ଆମେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆମେ ଏଥର ଆଡ଼୍ କଲେ, ତାକୁ ଭଲସେ ମିକ୍ସ କରିଦେବା। ଆପଣ ମନେ ରଖିବେ, ମସଲା ଯେତେବେଳେ କଷିବେ ସେତେବେଳେ ଗ୍ୟାସ୍ ବା ଚୁଲି ହେଉ, ପୁରା କମ୍ ଜାଳ ଦେଇକିରି କଷିବେ, ଯାହାଫଳରେ କି ମସଲାଟା ପୋଡ଼ି ନଯିବ ଏବଂ ପୁରା ଭଲସେ କଷି ହେବ, ତା ବାସ୍ନା ମଧ୍ୟ ଭଲ ହେବ ଏବଂ ଟେଷ୍ଟ ମଧ୍ୟ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୋ ମସଲା କଷା ଚାଲିଛି। ମସଲା କଷୁଥିବା ସମୟରେ ମୁଁ କାଶ୍ମୀର ଚିଲି ଆଡ଼୍ କଲି। ଦେଖନ୍ତୁ, ଆପଣ ଯେତିକି ରାଗ ଖାଆନ୍ତି ସେତିକି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ହଳଦୀ 1 ଚାମଚ ବା ଛୋଟ ଚାମଚ ଯେହେତୁ 1.5 ଚାମଚ। ବର୍ତ୍ତମାନ ତାକୁ ଭଲସେ କଷିଦେଲି, ମିକ୍ସ କରିଦେଲି। ମସଲା କଷି ହୋଇ ଆସିଲାଣି। ତେଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି ସାଇଡ଼ରୁ। ଆପଣ ଦେଖିବେ, ଯେତେବେଳେ ଆପଣଙ୍କ ମସଲାରୁ ତେଲଟା ଛାଡ଼ିବ, ଆପଣ ଜାଣିବେ ମସଲା କଷି ହୋଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି? କାଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି ଟମାଟୋ, ସେ ଟମାଟୋକୁ ମୁଁ ଏଠି ଆଡ଼୍ କଲି। ଦେଖନ୍ତୁ, ମସଲା କଷି ହୋଇ ସାରିବା ପରେ ଟମାଟୋ ଆଡ଼୍ କରିକି ଆଉ କିଛି ସମୟ କଷିବେ, ଯାହାଫଳରେ କି ତରକାରୀର ଟେଷ୍ଟଟା ଭଲ ଆସିବ ଏବଂ ମସଲାଟା ବେଶୀ କଞ୍ଚାଳିଆ ଲାଗିବ ନାହିଁ। ଟମାଟୋ ଆଡ଼୍ କରିଦେଲେ କ'ଣ କରେ ନା ଟମାଟୋରୁ ଆମର ଯେଉଁ ପାଣିଟା ବାହାରିବ, ସେଇଟା ମସଲାକୁ ଭଲସେ କଷିବା ପାଇଁ ମାନେ ଦେବନି। ତ ଆମେ ମସଲାଟା କଷି ହୋଇ ସାରିଲା ପରେ ଟମାଟୋକୁ ଆଡ଼୍ କରିବୁ। ଦେଖନ୍ତୁ, ମସଲା କଷି ହୋଇ ଆସିଲାଣି। ମୁଁ ଭାଜିକି ରଖିଥିଲି ଆଳୁ, ଆଳୁକୁ ଆଡ଼୍ କଲି ଏବଂ ଆଉ କିଛି ସମୟ ମଧ୍ୟ କଷିଲି। ମୁଁ ଏଇଠି ଚୁଲିଟା ବହୁତ ଆସ୍ତେ ଜାଳିଛି, ଯାହାଫଳରେ କି ମସଲାଟା ଆମର କ'ଣ ହେବ, ଭଲସେ କଷି ହୋଇଯିବ, ପୋଡ଼ିବନି କିମ୍ବା ଲାଗିବନି। ପୋଡ଼ିଲେ, ଲାଗିଲେ ପିତା ବାସ୍ନା ହେବ ଏବଂ ଟେଷ୍ଟ ମଧ୍ୟ ପିତା ଲାଗିବ। ତେଣୁ ଦେଖନ୍ତୁ, ଆଳୁ ଆମର ବର୍ତ୍ତମାନ ଭାଜି ହୋଇ ଆସିଲାଣି। ଯେଉଁ ଦୁଇଟା ଚିକେନ୍ ମସଲା ଆପଣଙ୍କୁ ଦେଖେଇଥିଲି, ମୁଁ ବର୍ତ୍ତମାନ ଆଡ଼୍ କଲି। ପ୍ରଥମରୁ ଆଡ଼୍ କରିପାରିଥାନ୍ତି, କିନ୍ତୁ ବେଶୀ ଆଗରୁ ଆଡ଼୍ କଲେ ଯେଉଁ ମସଲାର ବାସ୍ନାଟା ସେତେ ବାଗ ଆସିବନି। ତେଣୁ ମୁଁ ଏଇଠି କ'ଣ କଲି, ଚିକେନ୍ ମସଲା ଦୁଇଟା ଆଡ଼୍ କଲି ଏବଂ ମସଲାକୁ କଷିଲି। ଦେଖନ୍ତୁ, ମସଲା ବର୍ତ୍ତମାନ ମୋର କଷି ହୋଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଆଡ଼୍ କଲି। ଆପଣ ଯେତିକି ଝୋଳ ଚାହାନ୍ତି ସେତିକି ପାଣି ଆଡ଼୍ କରିବେ। ଆମର ଟିକେ ଅଧିକ ଝୋଳ ଖାଉ ତ ମୁଁ ସେଇଥିପାଇଁ ଟିକେ ଅଧିକ ପାଣି ଦେଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ଦେବେ। ବେଶୀ ଯଦି ଆପଣଙ୍କର ଝୋଳ ଦରକାର ନାହିଁ, ତ ଆପଣ ବେଶୀ ପାଣି ମଧ୍ୟ ଆଡ଼୍ କରି ନପାରନ୍ତି। ପାଣି ଆଡ଼୍ କରିସାରିଲା ପରେ କ'ଣ କରିବା ନା ଗୋଟେ ପାତ୍ର ତା ଉପରେ ଘୋଡ଼େଇ ଦେବା, ଯାହାଫଳରେ କି ଯେଉଁ ଆଳୁ ଗୁଡ଼ାକ ଜଲ୍ଦି ସିଝିଯିବ, ବେଶୀ ସମୟ ଲାଗିବନି। ତେଣୁ ଦେଖନ୍ତୁ, ପାଣି ପୁରା ଭଲସେ ଝୋଳଟା ଫୁଟି ଆସିଥିଲା, ମୁଁ ମାଛ ପକେଇଲି। ଆପଣ ମନେ ରଖିବେ, ସବୁବେଳେ ଝୋଳଟା ବା ଆଳୁ ପକେଇ ସାରିଲା ପରେ ଯେଉଁ ପାଣିଟା ଦେବେ, ଟିକେ ଫୁଟି ଆସିକି ଅଧା ସିଝିଲା ପରି ଆଳୁ ହୋଇଗଲେ ସେଥିରେ ମାଛ ଆଡ଼୍ କରିବେ। ଆଉ ଯେଉଁ ବାକି ଥିବ ଆଳୁ ତକ ସିଝିବା ପାଇଁ କିଛି, ସେଇଟା କ'ଣ ହେବ ନା ମାଛ ସହିତ ଆଳୁ ମଧ୍ୟ ସିଝିଯିବ ଏବଂ ମାଛ ମଧ୍ୟ ସିଝିଯିବ। ମୁଁ ଆପଣଙ୍କୁ କହିଥିଲି ମାଛଟା ଅଧିକ ଟିକେ ଭାଜିବେ, ହେଲା ତ? ସେଥିପାଇଁ ମୋର ମାଛ ଅଧିକ ଭାଜି ହୋଇଯାଇଛି। ମୁଁ ତେଣୁ ଅଧିକ ସମୟ ଟିକେ ସିଝେଇଲି, ଯାହାଫଳରେ କି ମାଛ ଯେଉଁ ଝୋଳଟା ହେବ ଆମର, ସେଇଟା ବେଶୀ ଟେଷ୍ଟ ଲାଗିବ। ଯେତେ ସମୟ ମାଛଟା ଆମର ରହିକି ଝୋଳରେ ଫୁଟିବ, ସେତେ ଝୋଳଟା ଟେଷ୍ଟ ଲାଗିବ। ତେଣୁକରି ଘୋଡ଼େଇ ଦେବା ଗୋଟେ ଢାଙ୍କୁଣୀ। ଦେଖନ୍ତୁ, ମାଛ ପକାଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀ ଆମର ରେଡ଼ି। ଦେଖନ୍ତୁ, ମାଛ ପୁରା ଫୁଟି ଆସିଲାଣି, ତେଲ ଉପରେ ଭାସିଲାଣି। ହେଲା ତ, ଆମର ବର୍ତ୍ତମାନ ତରକାରୀ ରେଡ଼ି। ଆପଣ କ'ଣ କରିବେ, ଏଥର ତରକାରୀକୁ ଚୁଲି ଉପରୁ କାଢ଼ିଦେବେ। କିଛି ସମୟ ରଖିଲା ପରେ ଦେଖନ୍ତୁ, ଗରମ ମସଲା ସେଥିରେ ଆଡ଼୍ କରିବେ। ତରକାରୀ ଫୁଟିବା ସମୟରେ ଜମା ବି ଗରମ ମସଲା ଆଡ଼୍ କରିବେନି, ଯାହାଫଳରେ କି ତା'ର ଟେଷ୍ଟ ବା ବାସ୍ନାଟା ସେତେ ଆସିବନି। ତେଣୁ ମୁଁ ଏଠି ତରକାରୀ ରଖିକିରି ସେଥିରେ ଗରମ ମସଲା ଆଡ଼୍ କଲି ଏବଂ ତାକୁ ଝୋଳରେ ମିକ୍ସ କରିଦେଲି। ଦେଖନ୍ତୁ, ଆମର ତରକାରୀ ରେଡ଼ି। ପୁରା ଟେଷ୍ଟି ଟେଷ୍ଟି ତରକାରୀ। ବର୍ତ୍ତମାନ ଆପଣ ଆପଣଙ୍କ ନିଜ ଲୋକମାନଙ୍କୁ ଟେଷ୍ଟ କରାନ୍ତୁ। ମୁଁ ମଧ୍ୟ ମୋ ନିଜ ଲୋକଙ୍କୁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି, ସେ କେମିତି କମେଣ୍ଟସ୍ ଦେଇଛନ୍ତି, ଭଲ ହେଇଛି କିମ୍ବା ଖରାପ ହେଇଛି। ଦେଖନ୍ତୁ, ମିଷ୍ଟର ସୁଶୀଲ ଖାଉଛନ୍ତି ଏବଂ କ'ଣ କହୁଛନ୍ତି। କେମିତି ଲାଗୁଛି ତରକାରୀ? କେମିତି ଲାଗୁଛି? Thank you. ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, love you all, bye.